ଚିନି ଯଦି ଆମେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦବା, ତାହେଲେ ଡାଇବେଟିସ୍ ପୁରାପୁରି ଭଲ ହେଇଯିବ। Stop, this is purely nonsense. ବହୁତ ଲୋକ ଆଜିକାଲି ଭାବୁଛନ୍ତି, ମୁଁ ସୁଗାରକୁ ସମ୍ପୂର୍ଣ୍ଣ ରୂପେ ଛାଡି ଦେଇଛି ତ ମୁଁ ପୁରା ସେଫ୍ ଅଛି। ବଟ୍ ରିଏଲିଟି କିଛି ଅଲଗା। ସମସ୍ତେ ଭାବିଥାନ୍ତି ଯେ ମାନେ ବେଶୀ ଆମେ ଚିନି ଖାଇଦେଲେ ଆମକୁ ଡାଇବେଟିସ୍ ହେଇଯିବ କିମ୍ବା ଡାଇବେଟିସ୍ ଥିଲେ ଆମେ ଚିନି ଖାଇବା ନାହିଁ। ଡାଇବେଟିସ୍ କେବେ ବି ଚିନି ପାଇଁ ହୁଏନି। ଏହା ହଉଛି ଗୋଟେ ମେଟାବୋଲିକ ଡିସଅର୍ଡର, ଯୋଉଟା କି ଆମର ବଡିରେ ଇନ୍ସୁଲିନ ଠିକ ଭାବେ କାମ ନ କରିଲେ ହୋଇଥାଏ। ଆପଣ ଭାବୁଛନ୍ତି ଯେ ମୁଁ ଖାଲି ଚିନି ଛାଡିଦେଲେ ମୋର ଡାଇବେଟିସ୍ କ୍ୟୁର ହେଇଯିବ, ବଟ୍ ଆପଣ ତ ରାଇସ୍, ରୁଟି, ବିସ୍କିଟ, ଇଭେନ ଫ୍ରୁଟ୍ସ ବି ଖାଉଛନ୍ତି। ସେ ସବୁଥିରେ ବି ତ ସୁଗାର ଅଛି। ତାହେଲେ ରିଅଲ ସଲ୍ୟୁସନ କଣ? Balance diet, portion size control, regular exercise, proper medical guidance। ଏଇଟା ହିଁ ରିଅଲ ମ୍ୟାନେଜମେଣ୍ଟ। ଯଦି ଆପଣ ଆପଣଙ୍କର ଡାଏଟ କୁ ଠିକ ଭାବେ ମ୍ୟାନେଜ କରିପାରିବେ, ତାହେଲେ ଡାଇବେଟିସ୍ ନିଶ୍ଚୟ ରୂପରେ କଣ୍ଟ୍ରୋଲ ହେଇପାରିବ। ସୋ ପ୍ଲିଜ, ସୋସିଆଲ ମିଡିଆର ହାଫ ନଲେଜ କୁ ଫଲୋ କରି ଡାଏଟ କରନ୍ତୁ ନାହିଁ। ରାଣ୍ଡମ ଡାଏଟ ଫଲୋ କଲେ ରିସ୍କ ବଢିଯିବ। Don't play with your health. Confused ଅଛନ୍ତି, ସୁଗାର ବଢିକି ରହୁଛି ଏବଂ ରାଇଟ୍ ଡାଏଟ ପ୍ଲାନ୍ ଦରକାର, ତାହେଲେ କନସଲ୍ଟ କ୍ଲିନିକାଲ ଡାଇଟିସିଆନ। କାରଣ ଗୁଗୁଲରୁ ସର୍ଚ୍ଚ କରିକି ଡାଏଟ ଫଲୋ କରିବା କେବେ ବି ଠିକ ନୁହେଁ। ସାଇଣ୍ଟିଫିକ ଏବଂ ପ୍ରାକ୍ଟିକାଲ ଗାଇଡାନ୍ସ ପାଇଁ ମତେ ଫଲୋ କରନ୍ତୁ ଏବଂ ଯଦି କଷ୍ଟମାଇଜ ଡାଏଟ ପ୍ଲାନ୍ ଦରକାର, ତେବେ ମତେ କନସଲ୍ଟ କରନ୍ତୁ। Stay healthy.